जानो तुम्हें चमकुचो चमकुचो इते काई चमकुचो मो जानो क्या ना बन चमकीबो आज्ञा एबे ना आम सरकारी दल रो नेता माने चमकुचती क्यों पे जान चंदी देखु ना ଦେଖିବେ ତାଙ୍କ ମନ୍ତ୍ରୀ ନେତା ମାନେ ଆମ ଅଫିସର ମାନଙ୍କ ଉପରେ ଏମିତି ପୁରା ରାସନ ପାଣି ଧରି ଚଢିଯିବେ ମୁଣ୍ଡରେ ନଟରାଜ ନାଚିବେ ଦେଖି ଦେଖି ବଡ ଭିତରକୁ କଷ୍ଟ ଲାଗୁଥିଲା ହେଲେ କିଛି କହିପାରୁନଥିଲୁ କିଅଣ କରିବୁ ଆମେ ଆମେ କିଅଣ ଯାଇ ସେଠି କିଛି କରିପାରିବୁ କରିଆନଙ୍କ ତ ଘୋଡ଼େଇକି ଶୋଇ ପଡ଼ୁଛନ୍ତି ଆଉ ଆମେ କିଅଣଟା କରିବୁ ହେଲେ ଫର୍ଷ୍ଟ ଟାଇମ୍ ଆଜ୍ଞା ଦେଖିଲି ଆଜି ସାର ଆଜ୍ଞା କହିଲେ କଥା ଦେଖି ସତରେ ମୁଁ ମନଟା ଖୁସି ହେଇଯାଉଛି କିନ୍ତୁ ଯୋଉଠି ଚେଙ୍କା ଲାଗିବା କଥା ଠିକ ଲାଗିଛି ହେଇଟି ଦେଖୁନାହାନ୍ତି କେନ୍ଦ୍ର ସରକାର ସେଥିରେ ଇଣ୍ଟରଫେୟର କରି ତୁରନ୍ତ ସମାଧାନ କରିଦିଅନ୍ତୁ ଦୁଇ ରାଜ୍ୟକୁ ଡାକିକି କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟର କରନ୍ତୁ ସେମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇବେ ଅନ୍ୟ ବଣିକୁ ଟେକା ପକେଇବେ ସେ କଥା ହେଇପାରିବନି ଆଉ ଆପଣଙ୍କର ଯୋଉ ୱେ ଅଫ୍ ଡାଇଲଗ ଡେଲିଭରିରୁ ମତେ ନାଗିଲା ଜାଣୁ ତମେ ଚମକୁଛ ଚିରିକି ଯାଉଛ ମାନେ ଚିରିକି ଆମେ ଜାଣିଛୁ ହେଲେ ଆପଣ ସିନା ଚିରୁ କରୁଛନ୍ତି ହେଲେ ଓଡ଼ିଶାବାସୀ ଭାରି ଏକା ଗର୍ବ କରୁଛନ୍ତି ଜଣେ ଜନନେତା ଗୋଟେ ଓଡ଼ିଶାର ଯୋଉ ସ୍ୱରକୁ ଦାମ୍ଭିକତାର ସ୍ୱରକୁ ବୀରତାର ସ୍ୱରକୁ ପ୍ରତିଧ୍ୱନିତ କରିଛନ୍ତି ଯାହା ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି ମନ୍ତବ୍ୟଟି ଗୋଟେ ବୀର ଓଡ଼ିଆ ଜାତିର ଦର୍ପିତ ସ୍ୱରକୁ ପ୍ରତିଦ୍ୱନ୍ଦ୍ୱିତ କରିଥିବାରୁ ସମଗ୍ର ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ସାଧାରଣ ମଣିଷ ଭିତରେ ଯେଉଁ ଭାବ ସୃଷ୍ଟି ହେଇଛି ତାହା ଅବର୍ଣ୍ଣନୀୟ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ଆନ୍ଧ୍ର ଗୋବେକ୍ ନାରା ଦେଇ ଆଜି ଆଖି ଖୋଲି ଦେଇଛନ୍ତି ସମସ୍ତଙ୍କର ଏବଂ ସଫା ସଫା ସେ କହିଛନ୍ତି ଯେ ତମେ ଏଠାରୁ ଯାଅ କୋଟିଆ ହେଉଛି ଓଡ଼ିଶାର ଆଜ୍ଞା ଯୋଉଟା ଆମ ମାଟି ଆମ ଜାଗା ଆମର ଅଧିକାର ସେଠି ଅନ୍ୟ ଲୋକମାନେ ଆସିକି ପାଣି ଟାଙ୍କି ବସେଇ ଦେଲେଣି ସ୍କୁଲ କରିଦେଲେଣି ଭତ୍ତା ଦେଲେଣି ଆଉ ସେଇଟା ପୁଣି ଘର ଦୁଆର ମୁହଁକୁ ଆଇକି ହେଲେ ଆମ ସରକାର ଯୋଉ ଭତ୍ତା ଦେବେ କି ଚାଉଳ ଦେବେ କି ଯୋଉଟା ଆକା ଦେବେ ମାଇଲି ମାଇଲି ବାଟ ଚାଲି ଚାଲି ମାତ୍ର ଯିବ କି ଅବସ୍ଥା ଦେଖନ୍ତୁ ଆଜ୍ଞା ଆଜ୍ଞା ଆମେ ହେଲୁ ନର୍ମାଲ ଲୋକ ସେ କୋଟିଆର ଲୋକ ହୋଇଥାନ୍ତୁ କଟକର ଲୋକ ହୋଇଥାନ୍ତୁ ଭୁବନେଶ୍ୱର ଲୋକ ହୋଇଥାନ୍ତୁ ନର୍ମାଲ ଲୋକମାନଙ୍କୁ ଯୋଉଠି ନର୍ମାଲି ସୁବିଧା ମିଳିବ ମାତ୍ର ତାଙ୍କେ ସେଇଟା ଯାଇ ସମାନେ ତାଙ୍କ କାମ କରିବାର ଆଜ୍ଞା ଆମକୁ କିଛି ଫରକ ପଡ଼େନି ଆମ ଉପରେ କିଏ ଅଛନ୍ତି ଆମକୁ ସେତେବେଳେ ଫରକ ପଡ଼େ ଆମକୁ କିଏ ସୁବିଧାରେ ରଖୁଛନ୍ତି କିନ୍ତୁ ଘରର ମୁଖିଆର ଦାୟିତ୍ୱ କି ତାଙ୍କ ଘର ଲୋକମାନଙ୍କୁ ସେ କେମିତି ନିଜର କରିକି ରଖିବେ ଆଉ ଫାଟ ଦେଖିଲେ ତ ବାହାର ଲୋକ ପଶିବେ ହେଲେ ଏଠି ଆଜ୍ଞା ମୁଁ ବୁଝିପାରୁନି ଯେତେବେଳେ ଆନ୍ଧ୍ରର କିଛି ନାହିଁ ସେଇଠି କିନ୍ତୁ ସେଠି ଆନ୍ଧ୍ର ସରକାରଙ୍କର ବିରାଟ ବିରାଟ ପୋଷ୍ଟର ନାଗୁଛି ଆଉ ସେଠି ସ୍କୁଲରେ ଆମ ଓଡ଼ିଆ ପିଲା ଓଡ଼ିଆ କହି ଜାଣୁନାହାନ୍ତି ଦେଖିବେ ପିଲାକୁ ପଚାରନ୍ତି ପିଲା ଏଇନେ ଓଡ଼ିଆ କହିପାରିନି ଦେଖିଲେ ଆଜ୍ଞା ଏବେ ମୁଁ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖେଇବି ଯିଏ ଆମ ସହିତ କଥା ହେଉଛନ୍ତି ସେମାନଙ୍କର ମୁହଁ ମୁଁ ଚାହୁଁଛି କି ପର୍ସନାଲି ନ ଦେଖନ୍ତୁ କ'ଣ ପାଇଁ ଜାଣିଛନ୍ତି ସେମାନଙ୍କର କଥାରୁ ଏତିକି ତ ବାରି ହେଉଛି ତାଙ୍କ ଜୀବନ ପ୍ରତି ବିପଦ ଅଛି ଯଦି ତାଙ୍କେ ସତ କଥାଟା କହିଦେଉଛନ୍ତି ବୁଝିପାରୁଛନ୍ତି ସେଥିପାଇଁ କି ତାଙ୍କ ମୁହଁକୁ ହେଜି କରିକି ଆପଣ ଟିକେ ଦେଖନ୍ତୁ ସେ କ'ଣ କହୁଛନ୍ତି ଉପର ସେମିତି ସ୍କୁଲ ଏଇଟା କି କେତେ ଜଣ ମାଷ୍ଟର ଅଛନ୍ତି ଦୁଇ ଜଣ ମିଶା ଆସୁନାହାନ୍ତି କେତେ ଦିନ ରହୁଛନ୍ତି ମାସକୁ ଗୋଟେ ଦିନ ସରନି ଆଉ ଟିକେ ଆଗକୁ ଆସନ୍ତୁ ଆଜ୍ଞା ଏ ସ୍କୁଲରେ ପିଲା ହିଁ ନାହାନ୍ତି କିନ୍ତୁ ଦି ଜଣ ଶିକ୍ଷକ ସିଏ କ'ଣ କହୁଛନ୍ତି ଶୁଣନ୍ତୁ ଖାଲି ଆମର ପେନ୍ସନ୍ ଆଉ ପିଲାଙ୍କୁ 20,000 ଗୋଟେ ବର୍ଷରେ ଦିଆଯାଉଛି
ବାଧ୍ୟ କରୁଥିଲୁ ସେଦିନଠୁ ଆଉ ସେମାନେ ଆସିବେନି ପିନ୍ଧିବେନି ଓଡ଼ିଶା ୟୁନିଫର୍ମ କହିବେ ସାର୍ ସେଟାକୁ ଜବରଦସ୍ତ କହିବୁ ଏପଟ ଏରିଆ କଥା ଜାଣିଛନ୍ତି କାଳେ କଣ କରିଦେବେ ସେଠି ବି ଗ୍ୟାରେଣ୍ଟି ନାହିଁ ହେ ପ୍ରଭୁ ଏତିକି ରାଗିଆ କଥା ସରିନି ଆଉ ଗୋଟେ ମେନ୍ ସାର୍ଙ୍କ ପାଖକୁ ଆଜି ମୁଁ ନେଇକି ଯାଉଛି ସିଏ କିସଟା କହୁଛନ୍ତି ଶୁଣନ୍ତୁ ହେଲେ ଗୋଟେ ଜିନିଷ କ'ଣ ତାଙ୍କୁ ହାତ ମାପିକି ଚାକଣ୍ଡେ ଚାଲିଲା ଭଳିଆ ତାଙ୍କୁ ମାନେ ଦେଲେଇକି ବିହେ କରିବାକୁ ପଡିବ ଯଦି କ'ଣ କିଛି ଧର ପ୍ରୋବ୍ଲେମ୍ ହେଇଯିବ ହାୟର ଅଥରିଟି ସପୋର୍ଟ ଆପଣଙ୍କୁ ମାରିଲେ ମଧ୍ୟ ମାଡ଼ ଖାଇକି ପିଠି ଆଉଁସ ହେଇକି ପଳାଇବା କଥା ସିନା ଆଉ କିଛି କିଛି ନାହିଁ ସାର୍ ପୁଲିସ ଓଡ଼ିଶା ପୁଲିସ ସାର୍ ଗୋଟେ ଦିନ ମୋତେ ମୋ ଏଠି ଜଏନ୍ ହେଲା ଭିତରେ ଗୋଟେ ଦିନ ହେଲା ମୋତେ ମୁଁ ଦେଖିନି ସାର୍ କିନ୍ତୁ ଆନ୍ଧ୍ର ପୁଲିସ ପ୍ରାୟ ଆସିବି ହଁ ଆସିବି ସାର୍ ଆଉ ସେମାନେ ପୁରା ସେମାନେ 100% ପଟା ପାଇଛନ୍ତି ସାର୍ ଏଇ ଯୋଉ ଆନ୍ଧ୍ରପ୍ରଦେଶର କିନ୍ତୁ ଲୋକାଲ ଯେତିକି ଅଛନ୍ତି ଆନ୍ଧ୍ରର ପଟା ପାଇଛନ୍ତି ସାର୍ ଜମି ଗୁଡାକ କିନ୍ତୁ ଆମର ଓଡ଼ିଶାରେ ସାର୍ ଏଇଥିପାଇଁ ବୋଲିକି ଗୋଟେ ଲେଟର କମେଣ୍ଟ କରିଥିଲେ ସାର୍ ପ୍ରତ୍ୟେକ ସ୍କୁଲର ଇଏଟା ପାଇଁ ବୋଲିକି ଜମି ପଟା ନିଜ ନିଜର ସ୍କୁଲରେ ଜମି ପଟା କରିଦିଅ ବୋଲି ମୁଁ ଆମେ କ'ଣ କରୁ ସାର୍ ତହସିଲକୁ ପଚାରିବୁ ଯେଉଁ ଇଏଟା ନାହିଁ ତହସିଲ ଆର୍ ଆଇ ଇଏଟା କଲେ ସେଠି ତ ଆମର କିଛି ମେ ପାଖା ନାହିଁ ଆମେ ଆଉ କେମିତି କ'ଣ ଆପଣଙ୍କୁ ପଟା ଦେବୁ ଏଇଠି ରହୁଛନ୍ତି ସାର୍ ଏଇଠି ଆପଣ ତ ସେପଟେ ଗଢିକି ଆସିଲେ ସାର୍ ସେମାନେ ଗଢିକି ଗୋଟେ ଦିନ ତାହେଲେ ମାନେ ଗୋଟେ ସପ୍ତାହକୁ ୱାନ୍ ୱିକ୍ ଭିତରେ ଟିକେ ଆସିକି ଦେଖିବା କି କ'ଣ କରିବା ସେତିକି ମଧ୍ୟରେ ଓଡ଼ିଶା ସରକାର ସବୁ କଥାରୁ ଆଜ୍ଞା ଗୋଟେ କଥା ମୁଁ କହିବି ଯଦି ଏଇଠି ଆନ୍ଧ୍ରର ପୋଲିସ ଆକା ଆସୁଛନ୍ତି କିନ୍ତୁ ସାର୍ କହିବା ଅନୁସାରେ ଆମ ପୋଲିସ ଆଜ୍ଞା ମାନେ ଓଡ଼ିଶା ପୋଲିସ ଆଜ୍ଞା ଦିନୁଡ଼େ ଆକା ଯାଉନାହାନ୍ତି ତାଙ୍କ ନେତା ମନ୍ତ୍ରୀ ମାନେ ଆସିକି ନିଜେ ନିଜେ ହସ୍ପିଟାଲ ଫେସିଲିଟିସ୍ ଲଗେଇକି ସ୍କୁଲ ଠୁ ଲଗେଇକି ସବୁ ଲୋକ ସେଠି ଅଧାରୁ ଅଧା ଲୋକ ଖ୍ରୀଷ୍ଟିଆନ ହେଇଯାଇଛନ୍ତି ତାଙ୍କେ କନ୍ଧ ଲୋକ ହେଲେ ବି ଆଦିବାସୀ ଲୋକ ହେଲେ ବି ତାଙ୍କେ ଆଉ ତାଙ୍କର ଅସ୍ତିତ୍ୱରେ ନାହାନ୍ତି ତାଙ୍କେ ଖ୍ରୀଷ୍ଟିଆନ ହେଇଯାଉଛନ୍ତି କ'ଣ ପାଇଁ ଏଥିପାଇଁ ଦାୟୀ କିଏ ମଣିଷ ଯେତେବେଳେ ସୁବିଧା ନ ପାଏ ଯେଉଁଟା ତା ଜରୁରତ ସେତେବେଳେ ସେ ଅଲଗା ଜାଗାକୁ ଯାଏ ସେତେବେଳେ ସରକାରଙ୍କର ଦାୟିତ୍ୱ କି ସେ ଲୋକମାନଙ୍କର ସେ ଦାୟିତ୍ୱ ନେବେ କିନ୍ତୁ ନେଲେନି ମୁଁ ଗୋଟେ କଥା ଆଜ୍ଞା କହିବି ନା ଏଇ ଯେଉଁ 5G ଆଜ୍ଞା ମାନେ ଏତେଆଡ଼େ ବୁଲୁଛନ୍ତି ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି କେତେ କେତେ ଫଟୋ କେତେ ଯାତ୍ରା କେତେ ବଡ଼ ବଡ଼ ଷ୍ଟେଜ୍ କେତେ ବଡ଼ ବଡ଼ ଇଭେଣ୍ଟ ଏଠିକି କ'ଣ ପାଇଁ ଯାଉନାହାନ୍ତି ମୋତେ ଯାହା ବାସୁଛି ତାଙ୍କେ ତାଙ୍କେ ଆଙ୍କେ ଆଙ୍କେ ମିଶିକି ପୁରା ଗୁଲୁ ଗୁଲୁ ଟୋଟାଲ କୋଟିଏଟାକୁ ବିକିଦେବେ ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖେଇବି ଆଜିକାଲି ସବୁଠି ଲେଖା ହେଉଛି ଆଇ ଲଭ୍ କଟକ ଆଇ ଲଭ୍ ଭୁବନେଶ୍ୱର ଏଠି ବି ଲେଖା ହେଇଛି ମୋ ଲଭ୍ କୋଟିଆ ହେଲେ ଏଇ ଯେଉଁ ମୋ କୋଟିଆଟା କାହା କୋଟିଆ ଆଇ ଡୋଣ୍ଟ ନୋ ହେଇଠି ବା ଆମ ବାହିନୀପତି ସାର୍ ବି ପୁରା ବାଣ ଛାଡ଼ିଲେଣି ରାଗରେ ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ କ'ଣ କୋଟିଆରେ କ'ଣ କରିବାକୁ ଚାହୁଁଛନ୍ତି ସତ କଥା କହିଥିଲେ ବୋଲି ତାଙ୍କେ ଝଗଡ଼ା କରି ତାଙ୍କ ନାଁରେ ମିଛ ଆଲିଗେସନ ଲଗେଇଦେଲେ ହେଲେ ସାର୍ ସତ କହିବା କେବେ ଆକା ଡରନ୍ତିନି ତାଙ୍କେ ବି କହିଲେଣି ଜୟନାରାୟଣ ସାର୍ କ'ଣ କହିଲେଣି ଶୁଣନ୍ତୁ ଆନ୍ଧ୍ରପ୍ରଦେଶର କୋଟିଆ ଅଞ୍ଚଳରେ ତାଙ୍କର ଜିଲ୍ଲାପାଳ ପାର୍ବତୀପୁରମର ଜିଲ୍ଲାପାଳ ବାରମ୍ବାର ଆସୁଛନ୍ତି ସେ ଜାଗାରେ ଚର୍ଚ୍ଚା କରୁଛନ୍ତି ଆନ୍ଧ୍ରର ବିଭିନ୍ନ ସ୍କିମ୍ ବିଷୟରେ କଥା କହୁଛନ୍ତି ତାଙ୍କର ଡେପୁଟି CM ବି ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶା ସରକାର ଏ ଜାଗାରେ ନିରବଦ୍ରଷ୍ଟା ହେଇକି ଅଛି ଯୋଉ ମେନ୍ କଥାଟା ପାଇଁ ସରକାରୀ ଦଳର ନେତା ଏମିତି ଚିରିକି ପୁରା ଉଠିକି ତାଙ୍କ ଉପରେ କହିଦଉଛନ୍ତି ଏଇଟା କେନ୍ଦ୍ର ସରକାର ବୁଝିବା କଥା ସେଇଟାକୁ ଦେଖିକି ତ ମୁଁ ବୁଝୁଛି ଆପଣମାନଙ୍କ ଠେଇଁ କୋଉଠି ନିଆଁ ଲାଗିଛି କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀଙ୍କ ପାଇଁ କୋଟିଆର ଲୋକମାନେ ଓଡ଼ିଶାବାସୀ ଆଉ ଚାନ୍ଦିନୀ ସମସ୍ତେ ଆକା ଗର୍ବ କରୁଛନ୍ତି